ରାସାୟନିକ ସାରରେ ମଧ୍ୟ ହୋଇପାରେ ଏତେ ସୁନ୍ଦର ଆଉ ସତେଜ ପରିବା, ତାହା ପୁଣି ଆପଣଙ୍କ ଛାତ ଉପରେ। ଜୈବିକ ପଦ୍ଧତିରେ ଏହା ସମ୍ଭବ ହୋଇପାରୁଛି, ଯାହା ଆମ ସ୍ୱାସ୍ଥ୍ୟ ଉପଯୋଗୀ ଅଟେ। ଚାଷ ଜମିରେ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ଯୋଗୁଁ ଅନେକ ସମୟରେ ଆମେ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ହୋଇଥାଉ, ଫଳରେ ଅନେକ ଲୋକ ଏବେ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ମନ ପଳାଉଛନ୍ତି। ଆଉ ଏହି ଟେରସ୍ ଗାର୍ଡେନିଂ ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, ଯେଉଁଥିପାଇଁ ଅନେକ ଲୋକ ସୋସିଆଲ ମିଡିଆରେ ନିଜ ପରିବା ବଗିଚାର ଫଟୋ ଭିଡିଓ ଅପଲୋଡ କରୁଛନ୍ତି, ଆଉ ଯାହା ବେଶ ପ୍ରଶଂସନୀୟ ଏବଂ ପ୍ରେରଣାଦାୟୀ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ। ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।